ସ୍ୱୟଂଶାସିତ ଶାସନ କ'ଣ ଆମ ଦେଶର ସର୍ବୋଚ୍ଚ ଶାସନ କେନ୍ଦ୍ର ଶାସନ କୁହନ୍ତି। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଆମ ରାଜ୍ୟ ଓଡ଼ିଶା ଏହାର ଶାସନକୁ ରାଜ୍ୟ ଶାସନ କୁହାଯାଏ। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅଛି। ଆମ ଦେଶ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ଗୁଡ଼ିଏ ସହର ଅଛି। ଏଗୁଡ଼ିକ ବା କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂର ଥାଇ ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ହୋଇନଥାଏ। ଏଣୁ ଆମ ଦେଶର ଗ୍ରାମ ବା ସହରଗୁଡ଼ିକରେ ବାସ କରୁଥିବା ଲୋକ ନିଜର ଉନ୍ନତି ହେବା ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳ ବହୁତ ଉନ୍ନତି ହୋଇପାରିବ। ଗ୍ରାମ ଓ ସହରର ଲୋକମାନେ ବ୍ୟକ୍ତିଗତ ଭାବରେ ଏହି ଦାୟିତ୍ୱ ବହନ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ନିଜ ପ୍ରତିନିଧି ବାଛି ଏକ ଜନଗୋଷ୍ଠୀ ତିଆରି କରିଥାନ୍ତି। ଏହି ଜନଗୋଷ୍ଠୀ ନିଜକୁ ଶାସନ କରିବା ସ୍ୱୟଂଶାସନ କୁହାଯାଏ। ଏହି ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧ କରିବେ ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିବେ।